ବେଢ଼ା ପରିକ୍ରମା। ଯାହା ବଢ଼ିକିରି ଥାଏ ତା ବେଢ଼ା, ଯାହା ବେଢ଼ିକିରି ଥାଏ ତା ବେଢ଼ା। ବଢ଼ିକିରି ଥିବା ବେଢ଼ିକିରି ଥିବା ସୁନ୍ଦର ପ୍ରାଚୀର ଯାହା ପ୍ରଭୁଙ୍କର ଆଭ୍ୟନ୍ତର ମନ୍ଦିରର ପ୍ରଚାର କରିଥାଏ, ସ୍ଥୂଳତଃ ତାକୁ ବେଢ଼ା କୁହାଯାଏ। ଜଗନ୍ନାଥ ମହାପ୍ରଭୁ ବ୍ୟତିକ୍ରମ ଦେବତା। କ'ଣ ବ୍ୟତିକ୍ରମ ଦେବତା? ସେ ସବୁ କ୍ରମକୁ ଅତିକ୍ରମ କରି ବ୍ୟତିକ୍ରମର ଦେବତା। ତାଙ୍କର ସବୁ ହେଉଛି ଓଲଟା। ଯେତେ ଦେଉଳ ଯିବେ ଗୋଟିଏ ବେଢ଼ା, ୟାଙ୍କ ପାଖରେ ଡବଲ ବେଢ଼ା। ଭଗବାନ ବ୍ରହ୍ମ ବିବାହିତ ଅବସ୍ଥାରେ ଏଠି ଅଛନ୍ତି। ଗୋଟେ ନାରୀକି ନେଇ ସନ୍ତୁଷ୍ଟ ପୁରୁଷ, ଦୁଇ ଦୁଇଟା ନାରୀକି ଏଠି ନେଇ ସନ୍ତୁଷ୍ଟ ପାଖରେ ବସିଛନ୍ତି। ଗୋଟେ ସୁନାର ମୂର୍ତ୍ତି ଶ୍ରୀଦେବୀ, ଗୋଟେ ରୂପାର ମୂର୍ତ୍ତି ଭୂଦେବୀ। ଇଏ ଏକ ବ୍ୟତିକ୍ରମ। ସୁଦର୍ଶନ ଚକ୍ର ବିଷ୍ଣୁଙ୍କର ଡାହାଣ ହାତରେ ରହିବା କଥା, ଶଙ୍ଖ ବାମ ହାତରେ ରହିବା କଥା। ଚକ୍ରର ନାମ ସୁଦର୍ଶନ। ବ୍ୟତିକ୍ରମ ହେଉଛି ସେଇଟା ଚକ୍ର ଆକାରରେ ନୁହଁ, ଗୋଟେ ଖମ୍ବ ଆକାରର। ଗୋଟେ ସ୍ତମ୍ଭକୁ ଚକ୍ର ବୋଲି କହିବା ଠିକ୍, କିନ୍ତୁ ଏଠି ସ୍ତମ୍ଭଟା ହେଉଛି ଚକ୍ର। ଏବଂ ଡାହାଣ ପଟେ ରହିବା କଥା ଚକ୍ର, ୟାଙ୍କ ପାଖରେ ବାଁ ପାଖରେ ଅଛି। ଦେଖିବେ ଆପଣ ପୁରୀ ଗଲେ ବାମ ପଟେ ବିରାଜମାନ କରିଅଛନ୍ତି। ତେଣୁ ମୋତେ ନେଇ ଯୁଗ ହିସାବରେ ତୁମେ ଆଲୋଚନା କର ନାହିଁ, ମୋତେ ନେଇ ଦେବତା ହିସାବରେ ତୁମେ ଆଲୋଚନା କର ନାହିଁ, ମୋତେ ନେଇ ଆଚରଣ ଦ୍ୱାରା ଉଚ୍ଚାରଣ ଦ୍ୱାରା ବ୍ୟବହାର କଲେ ଜାଣିପାରିବ ମୁଁ ଏକ ସ୍ୱତନ୍ତ୍ର ଦେବତା। ଜଗନ୍ନାଥ ମହାପ୍ରଭୁ କହୁଛନ୍ତି ମୁଁ ଏକ ସ୍ୱତନ୍ତ୍ର ଦେବତା। ସବୁ କ୍ରମ ମୋଠି ଓଲଟା। ବାପା ମାଆଙ୍କୁ ନେଇ ଆପଣଙ୍କର ଜଗନ୍ନାଥ ମହାପ୍ରଭୁଙ୍କୁ ନେଇକରି ଯାଉଛନ୍ତି। ରାମମୂର୍ତ୍ତି ଅଛନ୍ତି ଭାଙ୍ଗିଗଲେ ଫିଙ୍ଗିଦେବେ, କୃଷ୍ଣମୂର୍ତ୍ତି ଅଛନ୍ତି ଭାଙ୍ଗିଗଲେ ଫିଙ୍ଗିଦେବେ, ଦୁର୍ଗା ମୂର୍ତ୍ତି ଅଛନ୍ତି ଭାଙ୍ଗିଗଲେ ଫିଙ୍ଗିଦେବେ, କିନ୍ତୁ ରାମମୂର୍ତ୍ତି ଜଗନ୍ନାଥ ମୂର୍ତ୍ତି ଯଦି ଭାଙ୍ଗିଯାଏ ତାଙ୍କୁ ପୂଜା କରିବେ। ଓଲଟା କଥା। ମୁଁ ଦିନେ ମୋ ଗୁରୁଙ୍କୁ ପଚାରିଲି, ମୁଁ କହିଲି ଏ ମୂର୍ତ୍ତି ଯଦି ନେଇକରି ଯାଉଛେ ଜଗନ୍ନାଥକୁ ନେଇକରି ଗଲାବେଳେ ପହଣ୍ଡି କଲାବେଳେ ଯଦି ଜଗନ୍ନାଥଙ୍କ ହାତ କୁଆଡ଼ୁ ଖସିଯିବ, ଗୋଡ଼ ଖସିଯିବ, ତାହେଲେ ତାକୁ ତ ଫିଙ୍ଗିଦେବା କଥା। କାରଣ ଶାସ୍ତ୍ର କହିଲା ନଗ୍ନମ ଭଗ୍ନଂ ନ ପୂଜୟତ, ଏଠି କେମିତି ପ୍ରପୂଜୟତ? ନା ତୋ ବାପାକୁ ତୁ ସ୍କୁଟରରେ ବସେଇ ନେଇଯାଉଛୁ, ବାପା ତଳେ ପଡ଼ିଗଲେ ହାତଟା ଭାଙ୍ଗିଗଲା, ତାକୁ ନେଇ କହୁଛୁ ବାପା ତୁମର ହାତଟା ଭାଙ୍ଗିଗଲା, ତୁମେ ଅକର୍ମଣ୍ୟ ହେଇଗଲା, ତୁମେ ସଂସାର ଛାଡ଼ିଦିଅ, ମଶାଣିକି ନେଇଯାଉଛୁ ନା ଡାକ୍ତରଖାନା ନେଉଛୁ? ମୁଁ କହିଲି ଡାକ୍ତରଖାନା ନେଉଛି। କ'ଣ କରୁଛୁ? ନା ପ୍ଲାଷ୍ଟରିଂ। ମୁଁ କହିଲି ଏଠି ସେଇଆ। ପ୍ରଭୁ ମୋ ଗୁରୁଦେବ କହିଲେ ଏଠି ସେଇଆ। ଜୀବନ୍ତ ଦେବତା। ଆମେ ଯେମିତି ଆମକୁ ବ୍ୟବହାର କରୁଥାଏ, ଆମ ଦେବତାକୁ ଆମେ ସେମିତି ବ୍ୟବହାର କରିବା। ପ୍ରଚଣ୍ଡ ଗରମ ହେଉଛି, ବାରମ୍ବାର ଗାଧେଇବା। ସେ ବାରମ୍ବାର ଗାଧାନ୍ତି। ସେ ଗାଧୁଆର ନାଁ ହେଉଛି ଚନ୍ଦନ ସ୍ନାନ, ଚନ୍ଦନ ଗାଧୁଆ। 21 ଦିନ ଚନ୍ଦନ ଯାତ୍ରା। ଶୀତ ହେଉଛି, ଆମେ ଗୋଟେ ଘୋଡ଼ି ହେଉଛି, ସେ 7 ପ୍ରକାର ଘୋଡ଼ି ହୁଅନ୍ତି। 2 ମାସ ପର୍ଯ୍ୟନ୍ତ ଘୋଡ଼ି ହେବେ ସେ ପ୍ରାୟ। ବସନ୍ତ ପଞ୍ଚମୀରେ ତାଙ୍କର ସରିବ। ଓଢ଼ଣ ଷଷ୍ଠୀ ମାର୍ଗଶିର ମାସ ଶୁକ୍ଳପକ୍ଷ ଷଷ୍ଠୀରେ ଆରମ୍ଭ ଘୋଡ଼ି ହେବେ। ପୌଷ ମାଘ 2 ମାସ ପର୍ଯ୍ୟନ୍ତ ଘୋଡ଼ି ହେବେ। ଯଥା ଦେହି ତଥା ଦେବେ। ଏପରି ଯେଉଁ ଦେବତା ଜଗନ୍ନାଥ ମହାପ୍ରଭୁ, ତାଙ୍କର ସବୁ ହେଉଛି ବ୍ୟତିକ୍ରମ। ଓଲଟା ଭାବରେ ସେ ରହିଥାନ୍ତି ସବୁ ଜାଗାରେ। ଆପଣ ଦେଖିବେ ବିଷ୍ଣୁ ଗୋଟିଏ, ଶିବ ଗୋଟିଏ। ବିଷ୍ଣୁଙ୍କର ଚାଲିଚଳଣି ଅଲଗା, ଶିବଙ୍କର ଚାଲିଚଳଣି ଅଲଗା। ବିଷ୍ଣୁଙ୍କର ପରିବାର ଅଲଗା, ଶିବଙ୍କର ପରିବାର ଅଲଗା। ବିଷ୍ଣୁଙ୍କ ପରିବାରରେ ସନ୍ତାନ ସନ୍ତତି ସଂଖ୍ୟା 0, ଶିବଙ୍କର ସନ୍ତାନ ସନ୍ତତି ଅଛନ୍ତି। ବିଷ୍ଣୁଙ୍କ ପରିବାରରେ ଖାଇବା ପିଇବା ଜିନିଷ ଅଲଗା, ୟାଙ୍କ ଖାଇବା ପିଇବା ଜିନିଷ ଅଲଗା। ୟାଙ୍କର ତୁଳସୀ ହେଲେ ଚଳିଲା, ତାଙ୍କର ବେଲପତ୍ର ହେଲେ ଚଳିବ। ବିଷ୍ଣୁ ଏବଂ ଶିବ ବିଲକୁଲ ଅଲଗା। କିନ୍ତୁ ପୁରୀ ଦେଉଳରେ ବିଷ୍ଣୁ ବୈଷ୍ଣବବାଦ ଶୈବବାଦ ଏକାଠି ହେଇଯାଇଛି। ବିମଳା ଯେ ସତୀଙ୍କର ଅଂଶ, ଭଗବାନ ଶିବ ଯେଉଁ ବିମଳ ସତୀଙ୍କୁ ମାନେ ଅର୍ଦ୍ଧ ଦଗ୍ଧ ଅବସ୍ଥାରେ କାଢ଼ିଲେ, କାଢ଼ି ସାରିଲା ପରେ ତାଙ୍କୁ ଯେଉଁ ଧରି ବୁଲିଲେ, ସେ ଯେଉଁ ବୁଲିଲା ଭିତରେ ତାଙ୍କର ଯେଉଁ ଅଂଶ ପଡ଼ିଲା ପୁରୀରେ, ପାଦ ପଡ଼ିଲା ସେଠି ସେ ହେଲେ ବିମଳା, ଅର୍ଥ ସତୀଙ୍କର ଅଂଶ। ସତୀ ଅର୍ଥ ଶିବଙ୍କର ପତ୍ନୀ, ପାର୍ବତୀ ଶିବଙ୍କର ପତ୍ନୀ, ଏଠି ଜଗନ୍ନାଥ ତାଙ୍କର ସ୍ୱାମୀ। ବିମଳା ଭୈରବୀ ଯତ୍ର ଜଗନ୍ନାଥସ୍ତୁ ଭୈରବ, ସବୁ ଓଲଟା କଥା। ଏଇ କଥାକୁ ଦେଖି ଓଡ଼ିଆ ଜାତିର ବରେଣ୍ୟ ଭକ୍ତ କବି ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଯିଏ ଆଖିରୁ ଅନବରତ ଅବିରତ ଅଶ୍ରୁ ଝଡ଼େଇ ଅଶ୍ରୁରେ ଅଭିଷେକ କରନ୍ତି କାଳିଆ କଳା ଠାକୁର କୋଟି କୈବଲ୍ୟନାଥ ଜଗନ୍ନାଥ ମହାପ୍ରଭୁଙ୍କୁ, ସେଇ ଭାବାଳୁ ଭକ୍ତ ଦୀନକୃଷ୍ଣ ଲେଖିଲେ, କେ କହିବ ବଚନେ ସେ କ୍ଷେତ୍ରର ମହିମା, ଯମନ ଲଙ୍ଘଇ ଯେଉଁ ମୁକତିର ସୀମା। ଅନେକ ଲୋକଙ୍କର ଯେ ଅଟଇଟି ଗତି, ଅନେକ ବିଚିତ୍ର କଥା ତହିଁରେ ଅଛନ୍ତି। ଅନେକ ବିଚିତ୍ର କଥା ସେଠି ଅଛି। ବେଢ଼ା ପରିକ୍ରମା କରିବା ସମୟରେ ଆମେ ଏ ବିଚିତ୍ର କଥା ପରିକ୍ରମା ଅନୁସାରେ କହି ଚାଲିଛେ। ପ୍ରଭୁଙ୍କର ଯାତ୍ରା ସରିବ ନାହିଁ କି ତାଙ୍କ କଥା ସରିବନି। କଥା କହିଦେଲେ ଥାକ, ଆମେ ଥାକ ଥାକ ଦେଇ ଯାଉଛେ। ଏବେ ଆମେ ଉତ୍ତର ଦ୍ୱାର ପଟେ ପ୍ରବେଶ କରିଛେ। ଉତ୍ତର ଦ୍ୱାର ହେଉଛି ଉତ୍ତର ଦେଉଥିବାର ଦ୍ୱାର। ଉତ୍ତର ଦ୍ୱାର ହେଉଛି ଦେବତାଙ୍କର ଦ୍ୱାର, ଉତ୍ତର ଦ୍ୱାର ହେଉଛି ମୋକ୍ଷ ଦ୍ୱାର, ଉତ୍ତର ଦ୍ୱାର ହେଉଛି ହାତୀ ଦ୍ୱାର, ଉତ୍ତର ଦ୍ୱାର ହେଉଛି ଆନନ୍ଦ ବଜାର ମାନେ କୋଇଲି ବୈକୁଣ୍ଠର ମଝିସ୍ଥଳର ଉତ୍ତର ଦ୍ୱାର। ବିଚିତ୍ର ଦ୍ୱାର, ଏ ଦ୍ୱାର ହେଉଛି ବିଚିତ୍ର ଦ୍ୱାର। ସେଇ ଦ୍ୱାର ପାଖରେ ଆପଣ ଦେଖିବେ ଲୋକେଶ୍ୱର ମହାପ୍ରଭୁ ଅଛନ୍ତି, ଲୋକନାଥ ବୋଲି ଯାହାକୁ କହୁଛି ଲୋକେଶ୍ୱର। ୟାଙ୍କ ନାଁ ଜଗନ୍ନାଥ, ତାଙ୍କ ନାଁ ଲୋକନାଥ। ଲୋକମାନେ ବା ଲୋକ ଯେତେବେଳେ ସାଧାରଣ ବ୍ୟକ୍ତିଗତ ହେଇଯାଏ ସେତେବେଳେ ସେ ଦିଅଁ, ଲୋକ ଯେତେବେଳେ ବ୍ୟକ୍ତିଗତ ହେଇଯାଏ ସେତେବେଳେ ସେ ଲୋକଟିଏ ହେଇଯାଏ, ବ୍ୟକ୍ତିଗତ ହେଇଯାଏ, ଅନେକରୁ ଏକ ହେଇଯାଏ। ତା ନିଜର ଜୀବନର କଥା, ଦୁଃଖର କଥା, ନିଜ ଜୀବନର କାହାଣୀର କଥା ବୁଝିବା ପାଇଁ ଲୋକନାଥ ଅଛନ୍ତି ପୁରୀରେ। ବନ୍ଦେ ଦେବ ଉମାପତିಂ ସୁରଗୁରୁ ବନ୍ଦେ ଜଗତ କାରଣಂ ବନ୍ଦେ ପନ୍ନଗ ଭୂଷଣ ମୃଗଧରಂ ବନ୍ଦେ ପଶୁନାମ ପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବନ୍ୟ ନୟନಂ ବନ୍ଦେ ମୁକୁନ୍ଦ ପ୍ରିୟಂ ବନ୍ଦେ ଭକ୍ତଜନାଶ୍ରୟಂ ଚ ବରଦಂ ବନ୍ଦେ ଶିବ ଶଙ୍କର। କିନ୍ତୁ ସେ ଯେତେବେଳେ ବ୍ୟଷ୍ଟିରୁ ସମଷ୍ଟି ହେଇଯିବେ, ଏକରୁ ଅନେକ ହେଇଯିବେ ଏବଂ ବହୁଧା ବହୁ ପ୍ରକାର ଭାବନାର ଯେତେବେଳେ ପ୍ରତିନିଧିତ୍ୱ କରିବେ, ତାଙ୍କ ନାଁ ଜଗନ୍ନାଥ ହେଇଯିବ। ଜଗତର କଲ୍ୟାଣ କରିବା ପାଇଁ, ଜଗଜ୍ଜନ ମନବାଞ୍ଛା ପୂର୍ଣ୍ଣ କରିବା ପାଇଁ, ଜଗତର ହିତ କାମନା କରିବା ପାଇଁ ଯେଉଁ ପ୍ରଭୁ ବିରାଜମାନ କରିଅଛନ୍ତି ତାଙ୍କ ନାଁ ହେଉଛି ଜଗନ୍ନାଥ। ସେଇ ଜଗନ୍ନାଥ ମନ୍ଦିର ଭିତରେ ଲୋକନାଥଙ୍କର ଭୂମିକା ବଡ଼ ଗୁରୁତ୍ୱପୂର୍ଣ୍ଣ। ପୁରୀରେ ଲୋକନାଥ ଜଗନ୍ନାଥ ମନ୍ଦିରଠୁ 1 କିଲୋମିଟର ପଛରେ ଧରାସାହି ପାତାଳ ସାହି ବିରାଜମାନ କରିଛନ୍ତି ପାର୍ବତୀ ସାଗର କୂଳରେ। ଭଗବାନ ଶଙ୍କର, ଭୂତ ଭାବନ ଶଙ୍କର ଭଗବାନ, କନ୍ଦର୍ପ ଦର୍ପ ଚୂର୍ଣ୍ଣକାରୀ ପାର୍ବତୀକାନ୍ତ ଶଙ୍କର ଭଗବାନ ବିରାଜମାନ କରିଅଛନ୍ତି ଭାରି ବଢ଼ିଆ ଭାବରେ। କିନ୍ତୁ ବଡ଼ଦୋଳରେ ସେ ଅଛନ୍ତି, କାହିଁକି ନା ସେଠି ସିନା ରହନ୍ତି, କାମ ତାଙ୍କର ହେଲା ବଡ଼ଦୋଳ ଭିତରେ। ଭଗବାନଙ୍କର ଭଣ୍ଡାର ଘର ଜଗିଲା ବାଲା ହେଉଛନ୍ତି ପ୍ରଭୁ। ପଞ୍ଚ ପାଣ୍ଡବ ବୋଲି ତାଙ୍କୁ କୁହାଯାଏ। ପଞ୍ଚ ଶିବ ପୁରୀରେ ପଞ୍ଚପାଣ୍ଡବ ରୂପରେ ଅଛନ୍ତି ଏବଂ ଭଗବାନ ସାକ୍ଷାତ ଲୋକନାଥ ହେଉଛନ୍ତି ଭୀମ। ଭୀମ ବଳବନ୍ତ, ବପୁବନ୍ତ। ତେଣୁ ଯିଏ ବଳବନ୍ତ ଆଉ ବପୁବନ୍ତ ସେ ଜଗିବା ପାଇଁ ଠିକ୍। ତେଣୁ ଭଣ୍ଡାର ଘର ଭଗବାନଙ୍କର ଜଗିକିରି ଅଛନ୍ତି। ଉତ୍ତର ଦ୍ୱାର ପଟ ହେଉଛି କୁବେରଙ୍କ ପଟ। କୁବେର ହେଉଛନ୍ତି ଧନଦାତା, ମାଲିକ, ଧନର ମାଲିକ। ତେଣୁ ସେଇ ପଟରେ ଉତ୍ତର ପଟେ ଭଗବାନ ଲୋକେଶ୍ୱର ମନ୍ଦିର ବିରାଜମାନ କରିଅଛନ୍ତି। ଯେତେବେଳେ ଜାଗର ଆସେ, ଫାଲ୍ଗୁନ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ଜାଗର ଯାତ୍ରା ବେଳେ ଉଜାଗର ରହି ତାଙ୍କ ପାଖରେ ଜାଗର ଯାତ୍ରା ଅନୁଷ୍ଠିତ ହୁଏ। ମନ୍ଦିର କୁର୍ମବେଢ଼ା ବାହାର ବେଢ଼ା ମଧ୍ୟସ୍ଥିତ ଏ ଯେଉଁ ଦେବତା, ଏ ଦେବତା ବଡ଼ ବିଚିତ୍ର ଦିଅ। ଏ ଭଗବାନ ଶିବ ଲୋକନାଥ ବଡ଼ ବିଚିତ୍ର ଦେବତା। ୟାଙ୍କର ଆଦି, ୟାଙ୍କର ଅନ୍ତ, ଇଏ ସ୍ଥୂଳ କି ଏ ସୂକ୍ଷ୍ମ, ଏ ସବିକଳ୍ପ କି ନିର୍ବିକଳ୍ପ, ତା କହିବା ବଡ଼ ଦୁରୂହ ବ୍ୟାପାର। ଶିବଲିଙ୍ଗଟିଏ ଅଛି ସତ, ପ୍ରତୀକଟିଏ ଅଛି, ପ୍ରତିମା ନାହାନ୍ତି, କିନ୍ତୁ ତାରି ଭିତରେ ଦେଇ ସେ ପ୍ରତୀକ ଦେଇ ପ୍ରତିମାକୁ ଆମେ ସ୍ମରଣ କଲେ ଆମର ସମସ୍ତ ଅଭିଳଷିତ ମନବାଞ୍ଛା ପରିପୂର୍ଣ୍ଣ ହୋଇଥାଏ। ଅଭିଳଷିତ ମନବାଞ୍ଛା ପରିପୂର୍ଣ୍ଣ ହୋଇଥାଏ, ପୂର୍ଣ୍ଣ କାମ ଆମେ ହେଇଥାଏ। ତାହେଲେ ଇଏ କେଉଁଠୁ ଆସିଲେ? ବେଢ଼ା ଭିତରେ ରହିଲେ ୟାଙ୍କ ନାଁ ଲୋକନାଥ କାହିଁକି ହେଲା? ଲୋକନାଥ ଯଦି ହେଲା, ଆଉ ଅନ୍ୟ ତ କେତେ ନାଁ ଅଛି, ଲୋକନାଥ କାହିଁକି ହେଲା? ଏ ପଛରେ ଗୋଟେ ଐତିହ୍ୟ କିମ୍ବଦନ୍ତୀ ଅଛି, ଅନେକ ଅତୀତର କଥା, ତ୍ରେତୟା ଯୁଗର କଥା, ରାଜୀବ ଲୋଚନ ରଘୁବଂଶନାଥ ଭଗବାନ ରାମଙ୍କର କଥା। ଭଗବାନ ରାମଙ୍କର କଥା, ରାମମ ରମେଶମ ଭଜେ। ସାରସ୍ୱତ ଦେବତା, ଶାଶ୍ୱତ ଦେବତା, ଲୋକପ୍ରିୟ ଦେବତା, ପ୍ରଜାବତ୍ସଳ ରାମ, ଦଶରଥନନ୍ଦନ ରାମ, ବୈକୁଣ୍ଠ ବିହାରୀ ରାମ ଭଗବାନ ସାରା ଜଗତରେ ଏକ ଅଦ୍ଭୁତ ଦେବତା ଆସିଛନ୍ତି ସଂସାରକୁ। କାହିଁ ପାଇଁ ଆସିଛନ୍ତି? ସଂସାରକୁ ଆଦର୍ଶ ବତେଇବା ପାଇଁ, ମର୍ଯ୍ୟାଦା ବତେଇବା ପାଇଁ। ମଣିଷ ଯେତେବେଳେ ଆଦର୍ଶକୁ ଭୁଲିଯାଏ, 3ଟି ଅକ୍ଷର ଗୋଟିଏ ଶବ୍ଦ ଆଦର୍ଶକୁ ଭୁଲିଯାଏ, ଅନାଦର୍ଶ ତା ପାଖରେ ପହଞ୍ଚେ। ଲୋକକୁ ଲୋକେ କହନ୍ତି ପଶୁଟିଏ, ତା ପାଖରେ ଆଦର୍ଶ ବୋଲି କିଛି ନାହିଁ। ଆମେ ଯେଉଁ କୂଳରେ ଜାତ ହେଇଛେ ହଉ ଚିନ୍ତା ନାହିଁ, ଯେଉଁ ଜାତିରେ ଜାତ ହେଇଛେ ଜାତ ହଉ ଚିନ୍ତା ନାହିଁ, ଯେମିତି ଭାବରେ ଅଛେ ଚିନ୍ତା ନାହିଁ, କିନ୍ତୁ ଯେଉଁ ଧର୍ମର ଆଉ ଯେଉଁ ଜାତିରେ ଜନ୍ମ ହେଇଛେ ସେ ଜାତି ଆଉ ଧର୍ମକୁ ରକ୍ଷା କରିବା ପାଇଁ ଆମେ ସତତ ଚେଷ୍ଟା ହେବା ଦରକାର। ସ୍ୱଧର୍ମେ ନିଧନ ଶ୍ରେୟ ପରଧର୍ମ ଭୟାବହ। ସ୍ୱଧର୍ମ ପାଳନ କରିବା ଦରକାର, ନିଜ ଧର୍ମ ପାଳନ କରିବା ଦରକାର, ତାହେଲେ ଆମେ ଠିକ୍ ବୋଲି ଆମକୁ ପରିଗଣ ଭାବରେ ପରିଗଣିତ ହେବା। ନିଜ ଧର୍ମ ଆମେ ଯେଉଁ ଭାବରେ ଅଛେ। ରାମଚନ୍ଦ୍ର ରାଜା ହେଲେ, ରାଜା ହେଇକି ରାମଚନ୍ଦ୍ର ସାରା ଜଗତକୁ କାହିଁ ପ୍ରଭୁ ଆସିଛନ୍ତି? 2ଟା କାରଣ ସକାଶେ। ଦୁଷ୍ଟ ଲୋକକୁ ମାରିବେ, ଶିଷ୍ଟ ଲୋକକୁ ରଖିବେ। ଜବ ଜବ ହୋଇ ଧରମ କିହାନି, ବାଢ଼ଇ ଅସୁର ଅଧମ ଅଭିମାନୀ, ତବ ତବ ଧରି ପ୍ରଭୁ ବିବିଧ ଶରୀରା, ହରହି କୃପାନିଧି ସଜନ ପୀରା, ହରହି କୃପାନିଧି ସଜନ ପୀରା। ଧର୍ମରେ ଗ୍ଳାନି ଆସିଲେ। ଅସୁରମାନେ ଯେତେବେଳେ ଉପଦ୍ରବ ଆରମ୍ଭ କରିବେ, ଧରଣୀକୁ ରକ୍ଷା କରିବା ପାଇଁ ଯେଉଁମାନେ ତପସ୍ୱୀ, ତାଙ୍କୁ ସାଧୁସନ୍ଥ ଲୋକ, ତାଙ୍କୁ ରକ୍ଷା କରିବା ପାଇଁ ଭଗବାନ ଅବତାର ନିଅନ୍ତି। ଏମିତି ଗୋଟିଏ ଅବତାରରେ ରାଜୀବ ଲୋଚନ ରଘୁବଂଶନାଥଙ୍କର ଅବତରଣ ହୋଇଥିଲା। ସଂସାରକୁ ଆସିଛନ୍ତି ମାରିବା ପାଇଁ। ତାଙ୍କ ବେଳେ କିଏ ସେ ଅସୁର? କିଏ ସେ ରାବଣ? ରାବଣ କିଏ? ରାବଣ ପାଖରେ ତିନିଟା ଜିନିଷ ଥିଲା, କାମ ଥିଲା, କ୍ରୋଧ ଥିଲା, ମୋହ ଥିଲା। ରାବଣ ପାଖରେ କାମ ଥିଲା ବୋଲି ସୀତାଙ୍କୁ ଚୋରି କରି ନେଇକରି ଗଲା। ରାବଣ ପାଖରେ କ୍ରୋଧ ଥିଲା ବୋଲି ଦି ଗୋଇଠା ମାରିଲା ନିଜ ଭାଇ କିଏ, ରାମଙ୍କ ପାଖରେ ଶରଣ ଆସିଲେ ବିଭୀଷଣ। କାମ, କ୍ରୋଧ, ମୋହ। ରାବଣ ପାଖରେ ମୋହ ଥିଲା ବୋଲି ପୁଅକୁ ଛାଡ଼ୁନଥିଲା, ଇନ୍ଦ୍ରଜିତକୁ ପାଖରେ ରଖିଥିଲା। ଏ ତିନିଟା ତତ୍ତ୍ୱ ଥାଏ ରାବଣ ପାଖରେ। ଭଗବାନ ବିଷ୍ଣୁ ତିନିଟା ରୂପ ନେଇକରି ଆସିଲେ ତାକୁ ମାରିବା ପାଇଁ। କାମ, କ୍ରୋଧ, ମୋହ ସ୍ୱରୂପ ରାବଣକୁ ତିନିଟା ରୂପ ନେଇକରି ଆସିଲେ ଭଗବାନ। ଭଗବାନ ବିଷ୍ଣୁ ରାମ ହେଇକରି ଆସିଲେ, ଦଶରଥଙ୍କୁ ପୁତ୍ରତ୍ୱ ପ୍ରଦାନ କଲେ। ଭଗବାନ ବିଷ୍ଣୁ ହନୁମାନ ହେଇକରି ଆସିଲେ, ଶିବ ହନୁମାନ ହେଇକରି ଆସିଲେ, ଏବଂ ବ୍ରହ୍ମା ଜାମ୍ବବାନ ହେଇକରି ଆସିଲେ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ଏକାଠି ହେଲେ, ରାବଣ ମଲା। ଯାହାର କାମ କାମ ଯାହା ଭିତରେ କାମ ପ୍ରବଳ, କ୍ରୋଧ ପ୍ରବଳ, ଲୋଭ ପ୍ରବଳ, ତାକୁ ମାରିବା ପାଇଁ ଏଇଭଳିଆ ତିନିଟା ରୂପ ନେଇକରି ଆସନ୍ତି ଭଗବାନ। ଜବ ଜବ ହୋଇ ଧର୍ମ କି ହାନି, ବାଡ଼ଇ ଅସୁର ଅଧମ ଅଭିମାନୀ, ତବ ତବ ଧରି ପ୍ରଭୁ ବିବିଧ ଶରୀରା, ହରଇ କୃପା ନିଧି ସଜ୍ଜନ ପୀରା। ସାରା ଜଗତକୁ ଏଇଥିପାଇଁ ଆସନ୍ତି ଭଗବାନ। ଆସିଗଲେ ରାବଣକୁ, ରାବଣ ଉପଦ୍ରବ ଶୁଣିଲେ, କ୍ଷମା ମାଗିକିରି ରାବଣ କ୍ଷମା ଶରଣ ପଶ ବୋଲି କହିଲେ, ହେଲାନି। ଏ ତ ବିଧି ନିର୍ଦ୍ଦିଷ୍ଟ କରିବ କ'ଣ, ଯୁଦ୍ଧ ଘୋଷଣା କଲେ। ଇତି ଅବସରରେ ବିଭୀଷଣ ଆସି ଶରଣ ପଶିଯାଇଛି ରାବଣ ପାଖରେ, ଶରଣ ରାମଙ୍କ ପାଖରେ ଶରଣ ପଶିଯାଇଛି। ରାମଙ୍କର ପଲ୍ଲା ଭାରି, ଲଢ଼େଇ ଆରମ୍ଭ ହେଲା, ଭୟଙ୍କର ଲଢ଼େଇ ଆରମ୍ଭ ହେଲା। ଲଢ଼େଇରେ ରାବଣ ପକ୍ଷରେ ସମସ୍ତେ ପଳେଇଲେ। କୁମ୍ଭକର୍ଣ୍ଣ ଗଲେ, ପାପି ନୁହଁ ପାପକୁ ଆଶ୍ରୟ କରିଥିଲା ବୋଲି ଗଲା। ଇନ୍ଦ୍ରଜିତ ମଲା, ଇନ୍ଦ୍ରଜିତ ପାପି ନୁହଁ ପାପକୁ ଆଶ୍ରୟ କରିଥିଲା ବୋଲି ଗଲା। ତେଣୁ ପାପିଟିଏ ତ ଗୋଟିଏ ପାପ କରେ, ପାପକୁ ଯିଏ ଆଶ୍ରୟ କରେ ଲକ୍ଷାଧିକ ପାପ କରେ। ଆପଣଙ୍କ ପାଖରେ ଗୋଟେ ଲୋକ ଅଛି, ସେ ଡେଲି ଚୋରି କରେ, ଡେଲି ନାରୀ କରେ, ଡେଲି କାହାର ପକେଟ ମାରେ, ଏଇଭଳିଆ ଲୋକଟି ଆପଣଙ୍କ ବନ୍ଧୁ। ଆପଣଙ୍କୁ ସେ ସବୁଦିନ କେଉଁଠୁ କେଉଁଠୁ ଚୋରି କରିଛି ଆସି କହିଲା, ତାଠୁ ଅଧିକା ଦୋଷୀ ଆପଣ। ପାପ ପାପି ଗୋଟିଏ ଭାବରେ କରେ, କିନ୍ତୁ ପାପକୁ ଯିଏ ଦେଖେ ସେ ଅନେକ ଭାବରେ କରେ। କ'ଣ କରିଥିଲେ ହୋ ଭୀଷ୍ମ ପିତାମହ? ଅପାପ ବିଦ୍ଧ ପୁରୁଷ, ଆଜନ୍ମ ବ୍ରହ୍ମଚାରୀ, ସତ୍ୟର ପୂଜା ପଣ୍ଡା, ନ୍ୟାୟର ପୂଜାରୀ, ବିଦଗ୍ଧ ପ୍ରାଣ ତାଙ୍କର ଦଗ୍ଧ ହେଉଥିଲା, ଭଗବାନ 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 ବୋଲି କୃତକୃତ ହେଉଥିଲା। ପାପ ତ କରିନାହାନ୍ତି। ବିଷ୍ଣୁଙ୍କୁ ପଚାରିଲେ, ଯେତେବେଳେ ତାଙ୍କ ପ୍ରୟାଣ ସମୟ ଆସି ପହଞ୍ଚିଲା, ଉତ୍ତରାୟଣ ମାର୍ଗ ଭଗବାନ ବିଷ୍ଣୁ ଠିଆ ହେଇଛନ୍ତି। କହିଲେ କ'ଣ ଭୁଲ କରିଥିଲି ମୋତେ ଏତେ ଦଣ୍ଡ ଦେଉଛନ୍ତି, ମୋ ଦେହରେ କଣ୍ଟା ଫୁଡ଼ି ଯାଇଛି? ନା ତୁମେ ପାପ କରିନ। ନା ଯଦି ପାପ ନ କରିଛି କାହିଁ ଦଣ୍ଡ ଭୋଗୁଛି? ନା ପାପ କରିନ ସିନା ପାପକୁ ଦେଖିଛ। ପାପ କରିବା ଲୋକ ଗୋଟିଏ ପାପ କରିବ, ପାପକୁ ଦେଖିବା ଲୋକ ଅନନ୍ତ ପାପ କରେ। ନା କେତେବେଳେ ପାପ ଦେଖିଲି? ନା ଭରା ସଭାରେ, କୁରୁରାଜ ସଭାରେ ଗୋଟେ ଅନୁଢ଼ା ଯୁବତୀ ଆପଣଙ୍କୁ ମୁକ୍ତ ହସ୍ତରେ ଚିତ୍କାର କରି ଡାକୁଛି, ହେ କୃଷ୍ଣ ଦ୍ୱାରକା ବାସିନ କୁଆସି ଯାଦବ ନନ୍ଦନମ, କୌରବେ ପରିଭୃତା ମାତ୍ୱ ନ ଜାନାସି କେଶବ। କୌରବମାନଙ୍କ ଦ୍ୱାରା ପରିଭୃତା ହେଉଛି, ହେ ଗୋବିନ୍ଦ ତମେ ଜାଣିପାରୁନାହ। ଗୋଟି ଗୋଟି କରି ସମସ୍ତଙ୍କୁ କହିଛି ମୋତେ ଦୟା କର, help me, help me, help me, help ever hurt never, ସାଇବାବାଙ୍କର ବାଣୀ। ସାହାଯ୍ୟ କରିଚାଲ, କାହାକୁ ଆଘାତ ଦିଅ ନାହିଁ। ସାହାଯ୍ୟ କରିବା ଲୋକର ମନ ଭିତରେ ଘାଟା ଯଦି ହେଇଥିବ ପୁରିବ, ଆଘାତ ଦେଉଥିବା ଲୋକର ଦେହ ଭିତରେ ଘା ହେଇଥିଲେ ତା ସଢ଼ିଯିବ, ମନେ ରହିବ ତାର। ଏ ଲୋକଟା କ୍ଷତିଗ୍ରସ୍ତ କରିବା ଲୋକ, ଏ ଲୋକ ପରିପୂର୍ଣ୍ଣ ମଣିଷ ନୁହଁ। ତେଣୁ ହେଲ୍ପ ଏଭର ହଟ୍ ନେଭର, କାହାକୁ ହଟ୍ କରନ୍ତୁ ନାହିଁ। ରାଜୀବ ଲୋଚନ ରଘୁବଂଶନାଥ ଭଗବାନ ରାମ ତାଙ୍କ ଜୀବନରେ କେତେବେଳେ ହେଲେ ଭୁଲ ଏମିତି କରିନାହାନ୍ତି। ଭୀଷ୍ମ ପିତାମହ ଭୁଲ କରିନାହାନ୍ତି? କହିଲେ ଆପଣ ଭୁଲ କରିନାହାନ୍ତି, କିନ୍ତୁ ଭୁଲ କରିଛନ୍ତି। ପାପ କରିନାହାନ୍ତି, କିନ୍ତୁ ପାପକୁ ଦେଖିଛନ୍ତି। ନା କେଉଁ ବାଟେ କ'ଣ ଦେଖିଲି? ନା ଭରା ସଭାରେ ଯେତେବେଳେ ଦୁର୍ମଦ ଦାନବ ରୂପ ସାଜିକିରି ଗଲା ଦୁଃଶାସନ, ଦୁର୍ଯ୍ୟୋଧନ ଇଙ୍ଗିତ ଦେଲା ଭରା ସଭାକୁ ତା ଚୁଟି ଧରି ନେଇ ଆସ। ଚୁଟି ଧରି ଆଣି ସଭାରେ ଠିଆ କରିଦେଲା। ଉଲଗ୍ନ ହେଇକିରି ଠିଆ ହେଇଛନ୍ତି, କ୍ରମଶଃ ଉଲଗ୍ନ ଅବସ୍ଥାରେ ଠିଆ ହେଇଛନ୍ତି ଦ୍ରୌପଦୀ ମହାରାଣୀ। କହିଲେ ଟିକେ ରହିଯାଅ ରହିଯା, ପଚାରୁଛି ଜଣ ଜଣ କରି ପଚାରିବି କେଉଁ ଭୁଲ ସକାଶେ ମୋତେ ଏପରି ଦଣ୍ଡ ମିଳିଲା। ପଚାରୁଛନ୍ତି ଦ୍ରୌପଦୀ, କୃପାଚାର୍ଯ୍ୟ ତୁମ ପରା କୁଳଗୁରୁ? ନା ହଁ। ନା ତମ ଆଗରେ ଏମିତି ବିଭତ୍ସ ଦୃଶ୍ୟ ଦେଖିଛ? ତମରି ଆଗରେ ତମର ଝିଅ ବୋହୂ କିଏ ଲୁଣ୍ଠନ କରିନେଉଥିବ ଚଳିବ? ନା ସମ୍ପତ୍ତି ନେଇଯାଉ, କିନ୍ତୁ ଲୁଣ୍ଠନ କରିନେଲେ ଚଳିପାରିବନି, ବାଣ ଆଠେଇ ଉଠେଇବି। ନା ଏଠି କରାଯାଉଛି, ଆପଣ ଦେଖନ୍ତୁ। ଚୁପ୍ ରହିଲେ ଦ୍ରୋଣାଚାର୍ଯ୍ୟ, ଆପଣ ପରା ଶିକ୍ଷାଗୁରୁ, ଏଇଆ ଶିକ୍ଷା ଦେଇଛନ୍ତି, ଏଇ ବିଦ୍ୟା ତାଙ୍କର। ଭରା ସଭାରେ ଏକ ଅନୁଢ଼ା ଯୁବତୀ, କୁଳବଧୂ, ପାଣ୍ଡବ ଘରଣୀ ଭାଇମାନଙ୍କର ଇଏ ହେଉଛନ୍ତି ସାକ୍ଷାତ ଦେବୀ, ଦେବୀ ପ୍ରତିମା ପରି ସ୍ତ୍ରୀ, ତୁମେ ତାକୁ ଏଭଳିଆ କରୁଛ, ଭୁଲ କଥା ନା? ନାହିଁ, ଏ କଥା ମଧ୍ୟ ଭୁଲ, ମନା କରିଦେଲେ। ଜଣ ଜଣକିରି ପଚାରିଲେ ଦ୍ରୋଣାଚାର୍ଯ୍ୟ, କହିଲେ ନାହିଁ ମୁଁ ଲୁଣ ଖାଇଛି, ତା ଗୁଣ ଗାଇବି, ଆଉ ଅଧିକା ନୁହଁ। କୃପାଚାର୍ଯ୍ୟ, ଦ୍ରୋଣାଚାର୍ଯ୍ୟ, ମହାତ୍ମା ବିଦୁର ସଭା ଛାଡ଼ି ଚାଲିଗଲେ। ଭୀଷ୍ମ ପିତାମହ ପାଚିଲା ଦାଢ଼ାକରେ ଦାଢ଼ି କାରାକରେ ହାତ ଲଗେଇ ଦେଇ କଇଁ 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 କାନ୍ଦିଲେ। କାହିଁ କାନ୍ଦିଲେ? ଅଣ୍ଡନ ଅଣ୍ଡନ ପାରୁନି। ଶେଷରେ ଧୃତରାଷ୍ଟ୍ରକୁ ପଚାରିଲେ, ସାହାଯ୍ୟ କର, ତୁମେ ବାପା ହେବ, ମୁଁ ଉଲଗ୍ନ ହେଇଯାଉଛି, ତୁମେ ଚାହିଁଲେ ରାଜ୍ୟର ଦଣ୍ଡ ଆପଣ ଧରିଛନ୍ତି, ଦଣ୍ଡଧାରୀ, ଉଲଗ୍ନ ହେଇଯାଉଛି, ଆପଣ ପିଲାମାନଙ୍କୁ, ଦୁଷ୍ଟ ପିଲାମାନଙ୍କୁ ମନା କର ନା, ପାପ କ'ଣ ପୁଣ୍ୟ କ'ଣ ଭଲ କ'ଣ ମନ୍ଦ କ'ଣ ହେଉଛି କ'ଣ ନ ହେଉଛି କ'ଣ, ମା ମୁଁ କିଛି କହିପାରିବି ନାହିଁ, ମୋତେ କ୍ଷମା ଦିଅ, ମୁଁ ଦେଖିପାରୁନାହିଁ। ଚୁପ୍ ରହିଲେ। ଏପଟେ ଡାକିଲେ ଗୋବିନ୍ଦକୁ, କେଉଁଠି ଅଛ, କିପରି ଅଛ, କାହିଁକି ଅଛ ପ୍ରଭୁ, ଉଲଗ୍ନ ହେଇଯାଉଛି, ମୋତେ ଆପଣ ଦୟା କରନ୍ତୁ। ଦିନେ ଆପଣ କହିଥିଲେ ତୋ ଇଚ୍ଛା ଅନୁସାରେ ତୁ ବର ମାଗିବୁ, ମୁଁ ତୋତେ ବର ଦେବି। ହେ ଗୋବିନ୍ଦ, ଆଜି ବର ମାଗିବାର ବେଳ ହେଲା, ଆପଣ ମୋତେ କୃପା କରନ୍ତୁ, କୃପା କରନ୍ତୁ, ମୋତେ କୃପା କରନ୍ତୁ। ଭଗବାନଙ୍କୁ ଡାକିଛନ୍ତି, ଯେମିତି ଡାକିଛି ଦ୍ରୌପଦୀ ଡାକୁଛି, ଗୋଟେ ହାତ ଛାତିରେ ରଖିଛି। ଆରେ ଛାତିରେ ରଖିଲେ ଭଗବାନ ଶୁଣିବେ? ଭଗବାନ ଆସିଲେ, ଦେଖିଦେଲେ, ଡାକୁଛି ଭଗବାନ ରକ୍ଷା କର, ଛାତିରେ ଗୋଟେ ହାତ ଲଗେଇଛି, ଭଗବାନ ପଳେଇଗଲେ। ରୁଙ୍କୁଣି ପଚାରିଲେ କାହିଁକି ଗଲ ପୁଣି ଆସିଲ? ନା ସେ ତ ନିଜକୁ ନିଜେ ରକ୍ଷା କରିବା ପାଇଁ ଛାତି ଉପରେ ହାତ ଲଗେଇଛି, ତା ମାନେ ଭରା ଯୌବନ ପଦାରେ ପ୍ରକାଶିତ ହେଇଯିବ ବୋଲି, ଅପ୍ରକଟିତ ଯୌବନ ପଦାରେ ପ୍ରକଟିତ ହେଇଯିବା ପାଇଁ ସେ ଛାତିରେ ହାତ ମାରିଛି, ତେଣୁ ଯିବିନି। ଯେତେବେଳେ ଦୁଇ ହାତ ନ ଉଠେଇଛି ମୁଁ ଯିବି ନାହିଁ। ରୁକ୍ମିଣୀ କହିଲେ ଏଗୁଡ଼ା କ'ଣ ଗୋଟେ କଥା, ନାରୀଟିଏ ଦୁଇ ହାତ ଉଠେଇବ ନା ମଲା? ତା ପୂର୍ବରୁ ମୁଁ ଥିଲି, ତା ପରେ ଥିଲି, ହାତ ଉଠେଇଲେ କ'ଣ ଭୁଲ? ଜ୍ଞାନ ତାର ନାହିଁ, ତାର କାହିଁ ଡାକୁଛି ମୋ ପାଇଁ? ଭଗବାନ ଯେ ଅଛନ୍ତି ବୋଲି ମୁଁ ଜାଣିବି କେମିତି? ଦ୍ରୌପଦୀ ଗୋଟେ ଗୋଟେ ଡାକୁଛନ୍ତି, କେହି ଶୁଣୁନାହାନ୍ତି। ଶେଷରେ ଗଲେ ଗାନ୍ଧାରୀଙ୍କ ଭବନକୁ, ଗାନ୍ଧାରୀ ଦ୍ୱାର ବନ୍ଦ କରିଦେଲେ। ଦୁର୍ଯ୍ୟୋଧନ ସ୍ତ୍ରୀଙ୍କ ପାଖକୁ ଗଲେ, ସେ ମଧ୍ୟ ଘର ବନ୍ଦ କରିଦେଲେ। ଯାହା ପାଖକୁ ଗଲେ ସେ ବନ୍ଦ କରିଦେଲେ। ଏତିକି ବେଳେ ଦେଖିଲେ ଆଉ କେହି ନାହାନ୍ତି, ଆଉ କେହି ନାହାନ୍ତି ମୋତେ ସାହାଯ୍ୟ କରିବା ପାଇଁ। କ'ଣ କଲେ? ଡାକିଲେ ଗୋବିନ୍ଦ, ଆପଦ ବାନ୍ଧବ ହରି, କେଉଁଠି ଅଛ, କିପରି ଅଛ, କାହିଁକି ଅଛ, ଯଦି ଅଛ ମୋତେ ଦୟା କର। ଆସିଗଲେ ଭଗବାନ, କୋଟି ବସ୍ତ୍ର ଦେଇ ହେଲେ ଲଜ୍ଜା କଲେ ବାରଣ, ଆହେ ନୀଳ ଶୈଳ ପ୍ରବଳ ମତ ବାରଣ। ଗାନ୍ଧାରୀ ହେଲେନି, ଭାନୁମତୀ ହେଲେନି, ଶେଷରେ ଭୀଷ୍ମକୁ ଡାକିଲେ। ଭୀଷ୍ମ ପିତାମହ, ଅପାପ ବିଦ୍ଧ ପୁରୁଷ, ଆପଣ ଦୟା କରନ୍ତୁ। ନାହିଁ, ପାରିବିନି। ଆପଣ ସେଦିନ ପାପ ଦେଖିନାହାନ୍ତି? ଭୀଷ୍ମ କହିଲେ, କୃଷ୍ଣ ପଚାରିଲେ, ପାପ ଦେଖିନାହାନ୍ତି? ନା, ହଁ ଦେଖିଛି। ନା, ଆପଣ ପାପ କରିନାହାନ୍ତି, ପାପକୁ ଦେଖିଥିଲେ, ଆଉ ଯେଉଁ ଆଖିରେ ଦେଖିଥିଲେ ସେଇ ଆଖିଟା ଉପରକୁ ଅଛି, ଦେହ ଯାକ କଣ୍ଟା ଫୋଡ଼ି ଯାଇଛି। ଯେଉଁ ବାଟେ ପାପ ପଶିଛି ସେଇ ବାଟେ ବାହାରିବ, ଯେଉଁ ବାଟେ ପାପ ପଶିଛି ସେଇ ବାଟେ ବାହାରିବ। ସିଏ ହେଲା ନା ନାହିଁ? ସିଏ ହେଲା ନା ନାହିଁ? ଭୀଷ୍ମ ପିତାମହ ପାପ ବିଦ୍ଧ ପୁରୁଷ। ତେଣୁ ଭଗବାନ ଏଇ ସମାଜରେ, ଏଇ ମାଟିରେ ଯେଉଁଠି ଆମେ ଠିଆ ହେଇଛେ, ବସିଛେ, ଶୋଇଛେ, ଏଇଠି ଆମର ହିସାବ ତକ ହେଇଯିବ। Profit and loss account balance ସିଟ୍ରେ କେତେ ରହିଲା ଦେଖାଯିବ, ଶତକଡ଼ା ହିସାବ କରାଯିବ। ଏଇଠୁ ଠିକ୍ ଦଣ୍ଡ ଭୋଗିକି ଆମେ ଯିବା। ଭୀଷ୍ମ ପିତାମହ ଶୋଇଲେ, ବାଣ ଫୁଟି ଯାଉଛି ଦେହରେ, ଚିତ୍କାର କରୁଛନ୍ତି, ରକ୍ଷା କର, ରକ୍ଷା କର, ରକ୍ଷା କର, ରକ୍ଷା କର। ରାମ ରାବଣ ସହିତ ରାମଙ୍କର ଯୁଦ୍ଧ ହେଲା, ଭୟଙ୍କର ଯୁଦ୍ଧ ହେଲା। ସୀତାଙ୍କୁ ଚୋରି କରି ଆଣିଛି, ସୀତାଙ୍କୁ ବିବାହ କରିବା ପାଇଁ ପ୍ରପୋଜ କରିଛି, ଏକଥା ଉପରେ ହନୁମାନ ସମସ୍ତ ବିଷୟ ଜାଣିଛନ୍ତି। ରାମଙ୍କୁ ଯେତେବେଳେ କହିଲେ, ଯୁଦ୍ଧ ଆରମ୍ଭ ହୋଇଗଲା। ଯେତେବେଳେ ଯୁଦ୍ଧ, ଭୟଙ୍କର ଯୁଦ୍ଧ ଆରମ୍ଭ ହେଲା, କାହିଁ ରାମ, କାହିଁ ରାବଣ, କାହିଁ ଅଖିଳ ବ୍ରହ୍ମାଣ୍ଡପତି ଦେବାଦି ଦେବରାଜ କାଳିଆ କଳା ଠାକୁର କୋଟି କୈବଲ୍ୟନାଥ ରଘୁନାଥ ରାମଚନ୍ଦ୍ର ଜଗନ୍ନାଥ ମହାପ୍ରଭୁ, ଆରେ ତାଙ୍କ ଆଗରେ ଇଏ ସାମାନ୍ୟ ଜୀବ। ଲଢ଼େଇ ଭୟଙ୍କର ଆରମ୍ଭ ହୋଇଗଲା, ଭୟଙ୍କର ଲଢ଼େଇ, ଭୟଙ୍କର ଲଢ଼େଇ, ଭୟଙ୍କର ଲଢ଼େଇ। କେତେ କିଏ ଉଦ୍ଧାର ପାଇଗଲେ ଠିକ୍ ନାହିଁ, କେତେ କିଏ ତପସ୍ୟାରେ ଲୀନ ହୋଇଗଲେ ମଧ୍ୟ ଠିକ୍ ନାହିଁ, କିନ୍ତୁ ଲଢ଼େଇ ଜୋରରେ ଲଢ଼େଇ ହେଲା ପରେ ରାବଣ ବଦ୍ଧ ହେଲା। ରାମଚନ୍ଦ୍ର ମାରିଲେ, ଶେଷରେ 30ଟା ବାଣ ମାରିଲେ। ଯେତେବେଳେ 30ଟାକୁ ବାଣ ମାରନ୍ତି, 30ଟା ବାଣ କ'ଣ, 10ଟା ମୁଣ୍ଡ 20ଟା ହାତ, 30ଟା ବାଣରେ ମୁଣ୍ଡ କଟିଗଲା, ହାତ କଟିଗଲା ପରେ ମଧ୍ୟ ତା ଦେହଟା ବଡ଼ିଟା ଖାଲି ଡେଇଲା। ରାମଚନ୍ଦ୍ର ପଚାରିଲେ ବିଭୀଷଣ, ନା ପ୍ରଭୁ, ନା ଇଏ କ'ଣ ହେଉଛି, ତା ବଡ଼ିଟା କାହିଁ ଡେଉଛି? ନା ସେ ମରିନି, ମରିବନି ମଧ୍ୟ, ସେ ମଧ୍ୟ ଅଭିଶାପ ପାଇଛି ପ୍ରଭୁ, ତେଣୁ ସେ ତାର ଗଣ୍ଡି ମୁଣ୍ଡ ଅଲଗା ହେଲେ ସେ ମଧ୍ୟ ବଞ୍ଚିପାରିବ, କିନ୍ତୁ ଆପଣ ତାକୁ ମାରନ୍ତୁ ନା। କେମିତି ମାରିବି? ନା ତା ନାଭି ଚକ୍ରରେ ଅଗ୍ନି ଅଛି, ସେ ହେଉଛନ୍ତି ଅମୃତ, ସେ ଅଗ୍ନି ଗାଣି ଅମୃତକୁ ଶୁଖେଇ ଦିଅନ୍ତୁ, ସେ ମରିବ, ଅମୃତ ଦ୍ୱାରା ମାରିଦିଅନ୍ତୁ, ସେ ମରିବ। ନାଭିରୁ ଅମୃତ ନେଇ ଆସିଲେ ମାରିଦେଲା, ରାବଣ ମଲା। ମଲାବେଳେ ଡାକିଲା ରାମଙ୍କୁ, କହିଲେ ରାମ ଗୋଟିଏ କଥା କରିବୁ, ବାପା ବହୁ ରାଜନୀତି କରିଛି, ତୋ ବାପା ତା ବାପା ତା ବାପା 56 ଗଣ୍ଡା ବର ଯୁଗକୁ ବର ନେଇକି ଆସିଥିଲି, ଭୁଲ ମୋ ପାଖରେ ଗୋଟେ ହେଲା, କ'ଣ ଜାଣିଛୁ ନା? ନା କ'ଣ ଭୁଲ? ନା ଭୁଲ ହେଲା ଏତିକି, ମୁଁ ଯାହା ଭାବିଥିଲି କରିପାରିଲିନି, ଅଧା ରହିଗଲା ଜୀବନ। ଏ ଜୀବନଟା ସଦାବେଳେ ଅଧା, ପୁରା କରିପାରିବେନି ଆପଣ। ହ୍ୟୁମାନ୍ ୱାଣ୍ଟସ୍ ଆର୍ ଅନଲିମିଟେଡ଼। ଇକୋନୋମିକ୍ସ ପଢ଼ିବା ଲୋକ ଜାଣିବେ, ମଣିଷର ଇଚ୍ଛା ସଦାବେଳେ ଅସୀମ, ଆହୁରି ଆହୁରି ଦରକାର, ଆହୁରି ଦରକାର, ଆହୁରି ଦରକାର। ନା ଭଗବାନ ରାମ ଏବଂ ଲକ୍ଷ୍ମଣ ପଚାରିଲେ, କ'ଣ ଆପଣଙ୍କ ଜୀବନରେ ଆପଣ ଏ ମନମାଞ୍ଚା କରିଥିଲେ? ନା ମୁଁ ଭାବୁଥିଲି ଗୋଟେ କରିଦେବି, ସ୍ୱର୍ଗକୁ ଗୋଟେ ନିଶୁଣି ବାନ୍ଧିଦେବି, ଏଇଟା ଭଲ କାମ, ଯିଏ ମରିଲା ଡାଇରେକ୍ଟ ସ୍ୱର୍ଗକୁ ଯିବ। ଆଜି କରିବି ବୋଲି ବିଚାର କରୁଥିଲି, ସେଇଟା କାଲି କରିବି, କାଲି କରିବି, କାଲି କରିବି ବୋଲି ମରୁଛି, କରିପାରିଲିନି। ତେଣୁ ବାପା, ଭଲ କାମ କାଲିକି ରଖିବୁନୁ, ଖରାପ କାମ ଆଜି କରିବୁନୁ। ଲକ୍ଷ୍ମଣ କହିଲେ, ଆଉ ଭଲ କାମ ତ ଏଇଟା ଗଲା, ଖରାପ କାମ କ'ଣ? ନା, ତୋ ଭାଉଜକୁ ଚୋରି କରି ଆଣିବା ଖରାପ କାମ, ସେଟା ଆଜି କରିଦେଲି। ଭଲ କାମଟା ଆଜି କରି ଖରାପ କାମ କାଲି ରଖିବା ଦରକାର। ଯଦି ସେଦିନ ବିଚାର କରିଥାନ୍ତି ଖରାପ କାମ କାଲି କରିବି, ଚୋରି କରିବି କାଲି, ଆଜି ଭଲ କାମ କରିବି, ତାହେଲେ ନିଶୁଳ ବାନ୍ଧିବାଟା କେତେ ମାତ୍ର ମୋର, କିନ୍ତୁ ହେଇପାରିଲାନି। ତେଣୁ ଭଲ କାମ ଆଜି କରିବ ନାହିଁ, ଖରାପ କାମ କାଲି କରିବ ନାହିଁ। ଇଏ ଗୋଟେ ଅପୂର୍ବ ସୁଦୂର ପ୍ରସାରୀ, ସୁଦୂର ପରାହତ ଏକ ଅପୂର୍ବ ସ୍ତୋତ୍ର, ଯାହା ଆମକୁ ଜୀବନର ପ୍ରତି କ୍ଷେତ୍ରରେ ସାହାଯ୍ୟ କରିବ। ଭଲ କାମ ଆଜି କରିବା, କାଲିକି ରଖିବାନି। ଖରାପ କାମ କାଲି କରିବା, ଆଜିକି ରଖିବାନି। ମରିଗଲା ପରେ ରାବଣ, ରାମଚନ୍ଦ୍ରକୁ ବ୍ରହ୍ମହତ୍ୟା ଦୋଷ ଲାଗିଲା। ସେ ପାପ ନିବାରଣ କରିବା ପାଇଁ ସକଳ ତୀର୍ଥ ପରିକ୍ରମା କଲେ। ଆଜି ତ ସମୟ ହେଇଯାଇଛି। ଲୋକେଶ୍ୱର ମହାପ୍ରଭୁ ଲୋକନାଥଙ୍କ କଥା କହିବି ଆପଣଙ୍କୁ, ପରେ ଆଲୋଚନା କରିବା। ଲୋକନାଥ ମହାପ୍ରଭୁ, ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ।